ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ପ୍ରଭୁଙ୍କ ଦୟା ଅନୁଗ୍ରହରେ ଏ ପ୍ୟାଣ୍ଡାମିକ୍ ସମୟରେ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରଭୁରେ ବିଶ୍ରାମ କରୁଛନ୍ତି। ଅନେକ ପ୍ରଭୁଙ୍କର ଦାସମାନେ ମଧ୍ୟ ସେମାନେ ସେମାନଙ୍କ ଦୌଡ଼କୁ ସମ୍ପୂର୍ଣ୍ଣ କରି ସେମାନେ ପ୍ରଭୁରେ ବିଶ୍ରାମ କରୁଛନ୍ତି। ମାତ୍ର ଏ ପ୍ୟାଣ୍ଡାମିକ୍ ସମୟରେ ପରମେଶ୍ୱର ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଏହା ଆମମାନଙ୍କର କୌଣସି ଧାର୍ମିକତା ଦ୍ୱାରା ବା ଆମମାନଙ୍କର କୌଣସି ଉତ୍ତମ କାର୍ଯ୍ୟ ଦ୍ୱାରା ନୁହେଁ, ମାତ୍ର ତାହାଙ୍କର ଅନୁଗ୍ରହ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି। ଯେ ପ୍ରକାର ଏହି ପୃଥିବୀ ପୃଷ୍ଠରେ ଆମେ ତାଙ୍କ ନିମନ୍ତେ ଆମେ ବଞ୍ଚିପାରିବା, ତାଙ୍କର ଅନୁଗମନ ଆମେ କରିପାରିବା। ଆଜି ମୁଁ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ ଚାହେଁ, କାରଣ ଆମେ ଶେଷ ଦିନମାନଙ୍କରେ ଅଛୁ। ଆଉ ଏ ଶେଷ ଦିନମାନଙ୍କରେ ଆମମାନଙ୍କର ଚକ୍ଷୁ ସମ୍ମୁଖରେ ଅନେକ ଗୁଡ଼ିକ ଭାବବାଣୀ ଗୁଡ଼ିକ ସଫଳ ହେଉଛି, ଅନେକ ବିଷୟ ଗୁଡ଼ିକ ଘଟୁଅଛି ଯାହା ବାଇବଲରେ ଲିଖିତ ଅଛି। ଆମେ ଦେଖୁଛୁ ଏହି ସମୟରେ ସମ୍ପୂର୍ଣ୍ଣ ପୃଥିବୀ ସାରା କରୋନା ଭାଇରସରେ ବ୍ୟକ୍ତିମାନେ ଲୋକମାନେ ସମସ୍ତେ ଆକ୍ରାନ୍ତ ଅଛନ୍ତି ଏ ପ୍ରକାର ମହାମାରୀ, କାରଣ ଏହା ବାଇବଲର ଭାବବାଣୀ ଅଟେ ଯେ ପରମେଶ୍ୱର କହିଛନ୍ତି ଶେଷ ଦିନମାନଙ୍କରେ ଦୁର୍ଭିକ୍ଷ ହେବ, ଶେଷ ଦିନମାନଙ୍କରେ ଏହି ପ୍ରକାର ମରୁଡ଼ି ହେବ। ଏ ଅନେକ କଥା ସେ ଆମମାନଙ୍କୁ ସେ କହିଅଛନ୍ତି, ଆଉ ଆମମାନଙ୍କ ଚକ୍ଷୁ ଆଗରେ ଏହିସବୁ ଘଟୁଅଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ଅତି ସିରିୟସ୍ ହେବାର ଆବଶ୍ୟକ ରହିଛି। ପରମେଶ୍ୱର ନିଜେ ତାଙ୍କ ବାକ୍ୟ ପ୍ରତି ସେ ବହୁତ ମନୋଯୋଗୀ। ସେ କହନ୍ତି ଯେ ସେ ଆପଣା ସକଳ ନାମ ଅପେକ୍ଷା ଆପଣା ବାକ୍ୟକୁ ସେ ମହାନ କରିଛନ୍ତି, ମହତ୍ତ୍ୱ କରିଛନ୍ତି। ଆକାଶମଣ୍ଡଳ ପୃଥିବୀ ଲୋପ ହେବ, ମାତ୍ର ତାଙ୍କର ବାକ୍ୟ ସମୂହ କଦାପି ଲୋପ ହେବ ନାହିଁ। ସେହି ବାକ୍ୟଗୁଡ଼ିକ ସତ୍ୟ ବାକ୍ୟ ଅନେକ ଚିହ୍ନ ଚମତ୍କାର ଦ୍ୱାରା ଆମମାନଙ୍କ ମଧ୍ୟରେ ପ୍ରମାଣ ସିଦ୍ଧ ହୋଇ ଆସୁଅଛି। ପ୍ରିୟମାନେ, କୌଣସି ଧର୍ମଶାସ୍ତ୍ରର ବାକ୍ୟ ଏହି ପ୍ରକାର ଆମମାନଙ୍କ ଚକ୍ଷୁ ଆଗରେ ସଫଳ ହେଉନାହିଁ, ମାତ୍ର ଏହି ବାକ୍ୟ ସଫଳ ହେଉଛି। ଆଜି ପ୍ରଭୁଙ୍କ ବାକ୍ୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ପୃଥିବୀ ପୃଷ୍ଠର ସବୁଠାରୁ ବଡ଼ ଦୁର୍ଭିକ୍ଷ କ'ଣ ଅଟେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ଯାହାକି ଆମମାନେ ଆମସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାହାର 8:11-12 ଲେଖାଯାଏ। 11 ପଦରେ ଏ ପ୍ରକାର ପ୍ରଭୁ କହନ୍ତି, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି ତାହା ଅନ୍ନ କି ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ପ୍ରିୟମାନେ, ଆପଣ ଯଦି ପରିତ୍ରାଣ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ଆଉ ପ୍ରତିଦିନ ଆପଣମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିପାରୁଛନ୍ତି, ତାହାହେଲେ ହିଁ ଏହି ମହତ୍ତ୍ୱକୁ ଆପଣମାନେ ବୁଝିପାରିବେ। ଏହା ହେଉଛି ପୃଥିବୀ ପୃଷ୍ଠର ସବୁଠାରୁ ବଡ଼ ଦୁର୍ଭିକ୍ଷ। ଯେଉଁମାନେ ସାଂସାରିକ ମନା ଲୋକ ଅଟନ୍ତି ସେମାନଙ୍କ ପାଇଁ ବଡ଼ ଦୁର୍ଭିକ୍ଷ ହେଲା ଅନ୍ନର ଦୁର୍ଭିକ୍ଷ, ସେମାନଙ୍କ ପାଇଁ ବଡ଼ ଦୁର୍ଭିକ୍ଷ ହେଲା ଜଳର ଦୁର୍ଭିକ୍ଷ, ସେମାନେ ପାଇଁ ବାକ୍ୟ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମାତ୍ର ଏହି ଜାଗାରେ ପରମେଶ୍ୱର କହନ୍ତି ଯେ ସେ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବେ। ସେ କେଉଁ ପ୍ରକାର ଦୁର୍ଭିକ୍ଷ ପ୍ରେରଣ କରିବେ, ଯେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷକୁ ସେ ପ୍ରେରଣ କରିବେ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ମଧ୍ୟ ଅନେକ ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟର ଦୁର୍ଭିକ୍ଷ ପଡ଼ିସାରିଲାଣି। ସେମାନେ ଚର୍ଚ୍ଚକୁ ଯାଆନ୍ତି, ସେମାନେ ସଭା ସମିତିକୁ ଯାଆନ୍ତି, ସେମାନେ ନିଜେ ମଧ୍ୟ ଘରେ ବସି ବାଇବଲ ଅଧ୍ୟୟନ କରନ୍ତି, ମାତ୍ର ପରମେଶ୍ୱର ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି, ପରମେଶ୍ୱରଙ୍କ ରବ ଆଉ ସେମାନେ ଶୁଣିପାରୁନାହାନ୍ତି। ସେଥିପାଇଁ ସେମାନେ ଦୁର୍ବଳ ଅଟନ୍ତି, ସେଥିପାଇଁ ସେମାନେ ଅନ୍ୟାନ୍ୟ ପନ୍ଥାଗୁଡ଼ିକ ସେମାନେ ଧାରଣ କରନ୍ତି। ଯେଉଁ ସମୟରେ ସାଉଲ ରାଜା ପରମେଶ୍ୱରଙ୍କ ରବ ଶୁଣିପାରିଲେ ନାହିଁ, ପରମେଶ୍ୱର ରାଜାଙ୍କ କଥା କହିଲେ ନାହିଁ, ସେହି ସମୟରେ ସେ ଗୋଟିଏ ଗୁଣିଆର ଅନ୍ୱେଷଣ କଲେ, ଆଉ ନିଜ ଜୀବନକୁ ସେ ନଷ୍ଟ କଲେ। କାହିଁକି ସେ ପରମେଶ୍ୱରଙ୍କ ରବ ଶୁଣିପାରିଲେ ନାହିଁ, କାରଣ ଯେଉଁ ସମୟରେ ପରମେଶ୍ୱର ସାଉଲଙ୍କ ସହିତ କଥାବାର୍ତ୍ତା ହେଉଥିଲେ ସେହି ସମୟରେ ସେ ପରମେଶ୍ୱରଙ୍କ ବାଧ୍ୟ ହେଲେ ନାହିଁ, ସେ ଅବାଧ୍ୟ ହେଲେ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କଲେ ନାହିଁ। ସେଥିପାଇଁ ଆଉ ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା ହେବାଟା ବନ୍ଦ କରିଦେଲେ। ପ୍ରିୟମାନେ, ଏହି ଦୁର୍ଭିକ୍ଷ ଦୁନିଆରେ ପଡ଼ୁ, ମାତ୍ର ଆମ ଜୀବନରେ ପଡ଼ିବାର ନାହିଁ। ଆମେ ଆଣ୍ଠେଇଲେ ପରମେଶ୍ୱର କଥା କହିବାର ଅଛି, ଆମେ ବାଇବଲ ପଢ଼ିଲେ ପରମେଶ୍ୱର କଥା କହିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିମନ୍ତେ 12 ପଦ ପଢ଼ିବା ପାଇଁ ଚାହେଁ। ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ, ସେମାନେ
ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ ଆଉ ତାହା ପାଇବେ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଲୋକମାନେ ଏବେ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କର ଗୋଡ଼ ତଳେ ଆସୁଛି, ସେମାନେ ୟୁଟ୍ୟୁବରେ ଶୁଣିପାରୁଛନ୍ତି, ଚର୍ଚ୍ଚରେ ଶୁଣିପାରୁଛନ୍ତି, ନିଜେ ବାଇବଲ ପଢ଼ିଲେ ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମାତ୍ର ଏମିତି ଗୋଟେ ସମୟ ଆସିବ ଯାହାକି ଆମମାନେ ବାର ପଦରେ ପଢ଼ିଲୁ, ସେମାନେ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ସେମାନେ ଭ୍ରମଣ କରିବେ। ମାତ୍ର ଦୁଃଖର ବିଷୟ, ସେମାନେ ସଦାପ୍ରଭୁଙ୍କର ବାକ୍ୟ ପାଇପାରିବେ ନାହିଁ। ପ୍ରିୟମାନେ, ସାମୁଏଲଙ୍କ ସମୟରେ ମଧ୍ୟ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ ଦର୍ଶନ ନଥିଲା। ମାତ୍ର ସେହି ସମୟରେ ପରମେଶ୍ୱର ସାମୁଏଲଙ୍କ ସହିତ କଥାବାର୍ତ୍ତା ହେଲେ। କାହିଁ କଥାବାର୍ତ୍ତା ହେଲେ? ସେ ପରମେଶ୍ୱରଙ୍କର ବାଧ୍ୟ ହେଲେ। ରାତି ସମୟରେ ପରମେଶ୍ୱର କହିଲେ, ହେ ସାମୁଏଲ, ହେ ସାମୁଏଲ। ସେହି ସମୟରେ ସେ କହିଲେ, ହଁ ମୁଁ ଅଛି, ମୁଁ ଶୁଣୁଛି। ସେ ପ୍ରକାର ପରମେଶ୍ୱରଙ୍କ ବାକ୍ୟକୁ ରେସ୍ପଣ୍ଡ କଲେ ଆଉ ଉଠି ସେ ଭାବିଲେ ଯେ ଏଇଟା ଏଲିଜାଜଙ୍କ ମୋତେ ଡାକୁଛନ୍ତି, ଏଲିଜାଜଙ୍କ ପାଖକୁ ପଳେଇଲେ। ପ୍ରିୟମାନେ, ପରମେଶ୍ୱର ତାଙ୍କ ଦାସମାନଙ୍କୁ ଦେଇ କଥା କୁହନ୍ତି, ପରମେଶ୍ୱର ସିଧାସଳଖ କଥା କୁହନ୍ତି, ପରମେଶ୍ୱର ଲୋକମାନଙ୍କ ଦେଇ କଥା କୁହନ୍ତି, ପରମେଶ୍ୱର ପରିସ୍ଥିତି ଦେଇ କଥା କୁହନ୍ତି, ପରମେଶ୍ୱର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ସେ କଥା କହନ୍ତି, ପରମେଶ୍ୱର ବିଭିନ୍ନ ମାଧ୍ୟମରେ ସେ କଥା କହନ୍ତି। ମାତ୍ର ଏହି ପ୍ରକାର ଗୋଟେ ସମୟ, ଏହି ପ୍ରକାର ଗୋଟେ ଦୁର୍ଭିକ୍ଷ ପରମେଶ୍ୱର ପଠାଇବା ପାଇଁ ଯାଉଅଛନ୍ତି ଯେ ଆଉ ସେ ତାଙ୍କ ରୋବ ଆମେ ଶୁଣିପାରିବା ନାହିଁ। ତା ପୂର୍ବରୁ ନିଜକୁ ଆମେ ଜାଗ୍ରତ କରିବା, ନିଜକୁ ଆମେ ସଚେତନ କରିବା। 13 ସେହିଦିନ ସୁନ୍ଦରୀ କୁମାରୀଗଣ ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ। ପ୍ରିୟମାନେ, ଯେଉଁ ସମୟରେ ଆମମାନଙ୍କୁ ଶୋଷ ଲାଗୁଅଛି, ଆମର ଶୋଷ ନିବାରଣ ନିମନ୍ତେ ଆମକୁ ଜଳ ପିଇବା ବା ପାଣି ପିଇବାର ଆବଶ୍ୟକ ରହିଛି, ଆଉ ଆମମାନଙ୍କର ଆତ୍ମାର ତୃଷା ନିବାରଣ ନିମନ୍ତେ ଆମମାନଙ୍କୁ ପରମେଶ୍ୱରଙ୍କର ରବ ବା ପରମେଶ୍ୱରଙ୍କର ବାକ୍ୟ ବା ସଦାପ୍ରଭୁଙ୍କର ବାକ୍ୟ ହିଁ ଆମର ଆତ୍ମାକୁ ତୃପ୍ତ କରିପାରିବେ। ନହେଲେ ଆମେ ଦୁର୍ବଳ ହୋଇଯିବା, ଆମମାନେ ମୂର୍ଚ୍ଛିତ ହୋଇଯିବା, ଆମମାନେ ଭାଙ୍ଗି ପଡ଼ିବା, ଆମେ ବ୍ୟାକ୍ସ୍ଲାଇଡ୍ ହୋଇଯିବା, ଆମମାନେ ଥଣ୍ଡା ହୋଇଯିବା। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆଜି ସେ ଡାକୁଅଛନ୍ତି, ତାଙ୍କ ରବ ଆମକୁ ଶୁଣାଉଛନ୍ତି। ଯେ ପ୍ରକାର ଏଭ୍ରି ପୁସ୍ତକରେ ଏଭ୍ରି ଚିଠା ଲେଖକ ଲେଖନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କର ରବ ଶୁଣ, ତାହେଲେ ତୁମେ ଆପଣା ଆପଣା ହୃଦୟକୁ କଠିନ ନ କର। ପ୍ରିୟମାନେ, ହୃଦୟକୁ କଠିନ କରନ୍ତୁ ନାହିଁ, ପ୍ରତିଦିନ ବାଇବଲ ଅଧ୍ୟୟନ କରନ୍ତୁ। ଏହି ପ୍ୟାଣ୍ଡେମିକ ସମୟରେ, ଏହି ମହାମାରୀ ସମୟରେ ପରମେଶ୍ୱରଙ୍କ ରବ ଶୁଣନ୍ତୁ। ପରମେଶ୍ୱରଙ୍କ ରବ ଆପଣଙ୍କୁ ବଳ ପ୍ରଦାନ କରିବ, ପରମେଶ୍ୱରଙ୍କ ରବ ଆପଣଙ୍କୁ ସାହସ ଦେବ, କାରଣ ପରମେଶ୍ୱରଙ୍କ ରବ ଶକ୍ତି ବିଶିଷ୍ଟ, ପରମେଶ୍ୱରଙ୍କ ରବ ଶକ୍ତିଶାଳୀ ରବ ଅଟେ, ଆଉ ସେହି ରବ ଏହି ପ୍ୟାଣ୍ଡାମିକ ସମୟରେ ଆମ ପ୍ରତି ସେ ଶୁଣାଉଅଛନ୍ତି। ଆମକୁ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ବାଇବଲ ମାଧ୍ୟମରେ ଆମମାନଙ୍କୁ ଶୁଣାଉଛନ୍ତି। ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ଆମ ପାଖରେ ଅନେକ ଷ୍ଟଡି ବାଇବଲ ଥିବ, ଆମ ଲ୍ୟାପଟପ୍ରେ ବାଇବଲ ଥିବ, ଆମ ମୋବାଇଲରେ ବାଇବଲ ଥିବ, ଆମ ଆଇପ୍ୟାଡ଼ରେ ବାଇବଲ ଥିବ, ଆମ ପାଖରେ ଲିଖିତ ବାଇବଲ ଥିବ, ମାତ୍ର ଆମେ ସଦାପ୍ରଭୁଙ୍କ ରବ ଆମେ ଶୁଣିପାରିବା ନାହିଁ। ଜଣେ ବ୍ୟକ୍ତି ମୋତେ କହୁଥିଲେ ଯେ ମୁଁ ଶୁଣିଛି ପରମେଶ୍ୱରଙ୍କ ବାକ୍ୟର ଦୁର୍ଭିକ୍ଷ ହେବ, ଏଥିପାଇଁ ମୁଁ 25 ବାଇବଲ କିଣି ମୁଁ ଘରେ ରଖିଦେଇଅଛି। ପ୍ରିୟମାନେ, ଏ ପ୍ରକାର ମୂର୍ଖାମି କାମ ଆମେ କରିବାର ନାହିଁ। 25 ବାଇବଲ ମଧ୍ୟ ଥିଲେ ଆମମାନଙ୍କର ପରମେଶ୍ୱର ଯଦି ଆମ ସହିତ କଥାବାର୍ତ୍ତା ନ ହେବେ, ତାହେଲେ କିଛି ଲାଭ ନୁହେଁ। ସେଥିପାଇଁ ଦୁନିଆର ସବୁଠୁ ବଡ଼ ଦୁର୍ଭିକ୍ଷ ପଡ଼ିବା ପାଇଁ ଯାଉଅଛି। ସଦାପ୍ରଭୁ ପ୍ରେରଣ କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କ ଜୀବନରେ ପଡ଼ୁ, ପ୍ରାର୍ଥନା କରନ୍ତୁ ମୋ ଜୀବନରେ ନ ପଡ଼ୁ, ମୋତେ ପରମେଶ୍ୱର କଥା କୁହନ୍ତୁ, ମୋ ଜୀବନର ଶେଷ ନିଶ୍ୱାସ ଯାଏ ମୁଁ ପରମେଶ୍ୱରଙ୍କ ରବ ଶୁଣିବା ପାଇଁ ଚାହେଁ। ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ ଆଉ ପରମେଶ୍ୱରଙ୍କର ବାଧ୍ୟ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।